ତାତିଲେ ଗ୍ରାମବାସୀ। ବିଦ୍ୟୁତ ଯୋଗାଣରେ ଅବ୍ୟବସ୍ଥାକୁ ନେଇ ବିଦ୍ୟୁତ ବିଭାଗ ଗାଡ଼ି ସମେତ କର୍ମଚାରୀଙ୍କୁ ଅଟକ ରଖିଲେ ସନ୍ତେରୀ ଗ୍ରାମବାସୀ। ପ୍ରଜା ମେଳିକୁ ରାଜା ବି ପାରନ୍ତି ନାହିଁ। ବିଦ୍ୟୁତ ଯୋଗାଣର ଅବହେଳା ଓ ବିଦ୍ୟୁତ ଯୋଗାଣର ତଦାରଖ ଦାୟିତ୍ୱରେ ଥିବା ଜୈନିକ ଲାଇନମ୍ୟାନଙ୍କୁ ଦୁର୍ବ୍ୟବହାରକୁ ନେଇ ତାତିଲେ ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଦୀର୍ଘ ଚାରିଦିନ ହେଲା ଗ୍ରାମରେ ବିଦ୍ୟୁତ୍ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିବା ବେଳେ ଗ୍ରାମବାସୀ ବିଦ୍ୟୁତ୍ ଯୋଗାଣକୁ ନେଇ ଏହାର ଦାୟିତ୍ୱରେ ଥିବା ଲାଇନମ୍ୟାନଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଆସୁଥିଲେ। ହେଲେ ଗ୍ରାମବାସୀଙ୍କ କଥାକୁ କେହି ଗୁରୁତ୍ୱ ନଦେବା ଏବଂ ବିଦ୍ୟୁତ୍ ଯୋଗାଣ ଦାୟିତ୍ୱରେ ଥିବା ଲାଇନମ୍ୟାନ ଲୋକଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରି ଆସୁଥିବାରୁ ଏହା ପ୍ରତିଫଳନ ଆଜି ସନ୍ତେରୀ ଗ୍ରାମରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତରେ ସନ୍ତେରୀ ଗ୍ରାମରେ ବିଦ୍ୟୁତ୍ ନଥିବାରୁ ଗ୍ରାମବାସୀ ଚାରିଦିନ ହେବ ଅନ୍ଧାରରେ ରହିଆସୁଥିଲେ। ଗ୍ରାମକୁ ଜଳ ଯୋଗାଣ, ମୋବାଇଲ ସେବା ବନ୍ଦ, ଏମିତିକି ରଜ ପର୍ବରେ ପିଠାପଣା ମଧ୍ୟ ବନ୍ଦ। ହେଲେ ଦୀର୍ଘ ଦିନ ହେଲା ବିଦ୍ୟୁତ୍ ସମସ୍ୟା ଲାଗି ରହିଥିବା ଏବଂ ଏଥିନେଇ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ବେଳେ ଲାଇନମ୍ୟାନର ଦୁର୍ବ୍ୟବହାରକୁ ନେଇ ଲୋକଙ୍କ ମଧ୍ୟରେ ଥିବା ପୁଞ୍ଜିଭୂତ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ତାରିଖ 15/6/2024 ତାରିଖ ଶନିବାର ଦିନ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ବିଭାଗୀୟ ସୁପରଭାଇଜର ଓ ଅନ୍ୟାନ୍ୟ କର୍ମଚାରୀମାନେ ଗ୍ରାମକୁ ଆସିଥିବା ବେଳେ ସେମାନେ ନେଇ ଆସିଥିବା ଗାଡ଼ି ସମେତ ସମସ୍ତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କୁ ବିଭିନ୍ନ ସମୟରେ ଗାଳି ଗ୍ଲୋଜ୍ କରିବା, ଦୁର୍ବ୍ୟବହାର କରି ଆସୁଥିବା ଲାଇନମ୍ୟାନ ସମେତ ଜେଇ ଆସିବା ପରେ ଗ୍ରାମ ମଣ୍ଡପରେ ଅଟକ ରଖିବା କର୍ମଚାରୀଙ୍କୁ ଛାଡ଼ିବା ପାଇଁ ଜିଦ୍ ଧରିଥିଲେ। ହେଲେ ବିଭାଗୀୟ ଜେଇ SDPO ଘଟଣାସ୍ଥଳକୁ ଆସିନଥିଲେ। ଏ ଖବର ପାଇ ବିଦ୍ୟୁତ୍ କର୍ମଚାରୀ ଆସୋସିଏସନର ସଭାପତି ଓ କର୍ମକର୍ତ୍ତାମାନେ ଚିଣ୍ଟୁ ନାମକ ଲାଇନମ୍ୟାନଙ୍କୁ ସାଙ୍ଗରେ ଆଣି ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ ଉଚ୍ଚ ଅଧିକାରୀ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀ ଦାବି ମୁତାବକ ଠିକ୍ସେ ନିୟମିତ ବିଦ୍ୟୁତ୍ ଯୋଗାଇ ଦେବା ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସକାଳ ପ୍ରାୟ 10 ଘଟିକା ଠାରୁ ମଧ୍ୟାହ୍ନ 3 ଘଟିକା ପର୍ଯ୍ୟନ୍ତ ଅଟକ ରଖିଥିବା ବିଦ୍ୟୁତ୍ କର୍ମଚାରୀଙ୍କୁ ଛାଡ଼ିଥିଲେ। କ'ଣ ହେଇଛି ମାନେ 3-4 ଦିନ ଖଣ୍ଡେ ହେଇଗଲା ଲାଇନ୍ କଟିଲା, ସଜ କରିବାକୁ ପୁଣି କାଲି ଆସିଥିଲେ। ଆସିକିରି ସେ ଆମେ ଦେଖିଲୁ ମାନେ ଭାରି ଆଗ୍ରହ ଲାଗିଲା, ହଁ ସଜ ହେଇଯିବ ତ ଲାଇନ୍ ଆସିବ, ଭାରି ଖୁସିରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲୁ। ତାପରେ ଲାଇନ୍ ଆସିଲାନି, ବେଶୀ ବିରକ୍ତ ହେଇକି ରହିଲୁ, ମନେ ମନେ ବେଶୀ ଇଏ ଲାଗିଲା। ଆଉ ସେସବୁ କ'ଣ କରିବୁ କ'ଣ ନାହିଁ ବୋଲିକି ହେଇକି ମାନେ ମନେ ମନେ ବେଶୀ ଇଏ ହେଲୁ। ଆଉ ତେଣୁକରି ଲାଇନ୍ କେମିତି ବର୍ତ୍ତମାନ ଆସିବ ସେଇ ଇଏ କରାଯିବ ବୋଲିକି ଆମେ ଆଲୋଚନା କଲୁ। ମୋ ନାଁ ହେଉଛି ସରୋଜ କୁମାର ନାୟକ, ସେନ୍ତିର ଗ୍ରାମବାସୀ। କ'ଣ ହେଇଛି ଆଜି ତମର ଏଇ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ିକୁ ଅଟକେଇଛି, କ'ଣ ଗାଁଟା ବସିଛି? ଆଜିକି 4-5 ଦିନ ହେଲା ଲାଇନ୍ କାଟି ଦେଇଛନ୍ତି। ଗାଁରେ ଲାଇନ୍ ନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲାଇନ୍ ମାନେ ଅଲଗା ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ମାଳକୁ ଯାଇକି ପଳାଉଛନ୍ତି। ମାଳକୁ ଗଲା ପରେ ମାଳରେ ସେଆଡ଼େ ମଦ ଫିଷ୍ଟ କରିକି ଖାଉଛନ୍ତି, ଫୋନ୍ କଲେ ମିସ୍ବ୍ୟବହାର କରୁଛନ୍ତି, କହୁଛନ୍ତି ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟାକୁ ଫୋନ୍ କରୁନାହାନ୍ତି, ଆମ ପର୍ସନ ନମ୍ବର କାହିଁକି ଫୋନ୍ କରୁଛନ୍ତି, ଏହିପରିକା ବ୍ୟବହାର କରୁଛନ୍ତି, ବହୁତ ମିସ୍ବ୍ୟବହାର କରୁଛନ୍ତି। ଯେହେତୁ ଲାଇନ୍ ମ୍ୟାନ୍ର ଗାଡ଼ି ଆମ ଗାଁକୁ ପ୍ରବେଶ କରିଥିଲା, ସେ ଗାଡ଼ିକୁ ଆମେ ଅଟକେଇକି ବର୍ତ୍ତମାନ ରଖିଛୁ। ତାଙ୍କର ଉପର ଅଫିସର ଆସିବେ ଏବଂ ଆମର ଯେଉଁ ପିଲାଟି ଆମ ସେନ୍ତିରି ଗ୍ରାମର ଲାଇନ୍ ମ୍ୟାନ୍ରେ ବୁଝୁଥିଲା, ତାଙ୍କ ନାଁଟି କ'ଣ ଦିଏ? ସିଦ୍ଧାର୍ଥ। ନାଇଁ, ଯେଉଁ ତାକୁ ଯେଉଁ ଡକେଇଥିଲା ଆମେ ଯାଇକି ଆଣିବା ପାଇଁ ଯାଇଥିଲୁ, ଚିଣ୍ଟୁ ଚିଣ୍ଟୁ ଯେଉଁ ପିଲାଟାକୁ ସେ ବହୁତ ଆମ ଗାଁ ପ୍ରତି ଅବହେଳା କରିଛି ଏବଂ ମିସ୍ବ୍ୟବହାର ବହୁତ ବି କରିଛି। ଯେଉଁମାନେ ଫୋନ୍ କରିବେ ସେମାନଙ୍କୁ ବହୁତ ଦୁର୍ବ୍ୟବହାର ଦେଖେଇକି ଇଏ କରିଛି। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଚିଣ୍ଟୁ ଆସିବ ଏବଂ ଉପର ଅଫିସରମାନେ ଆସିବେ। ଆସିଲା ପରେ ଆମର ପ୍ରକୃତରେ କେମିତି ଆମ ଗ୍ରାମର କେବେ ବି ଲାଇନ୍ର ଅସୁବିଧା ନ ହେବ ଆଉ ସେଇଟା ସମାଧାନ କରିବା ପାଇଁ ଆମେ ଚାହୁଁଛୁ। ମୋ ନାଁ ଦିଲୁ ପ୍ରଧାନ, ସେନ୍ତରୀ। ଆଜ୍ଞା, ଆଜି ନାହିଁ, 4 ଦିନ ହେଲା ଲାଇନ୍ କଟିଲାଣି। ଆମର ଯିଏ ଟାଟା ଯେଉଁ ଓଡ଼ିଶା ସରକାର ଯେଉଁ ଆ ପୂର୍ବରୁ ଯେଉଁ ଥିଲେ ନବୀନ ପଟ୍ଟନାୟକ ସରକାର, ଟାଟା କମ୍ପାନୀକି ଦେଇଥିଲେ ଦାୟିତ୍ୱ, ତାର ଯେଉଁ ଅଥରିଟି ଅଫିସର ଥିଲେ ଆମର ଚିଣ୍ଟୁଆ ବୋଲି ଜଣେ ମାଳି ସାହିର, ସିଏ ଆଜ୍ଞା ଫୋନ୍ କଲେ ବହୁତ ମିସ୍ବିହେଭ୍ କରୁଛନ୍ତି, ତାପରେ ଶୁଣିବାର ନାହିଁ କିଛି କଥା କହିଲେ ବି, JST ନମ୍ବର ବି ଲଗେଇଲେ ଫୋନ୍ ସୁଇଚ୍ ଅଫ୍, ସିଏ କହୁଛନ୍ତି ମୁଁ କ'ଣ ମୋତେ କ'ଣ ଟାଟା ପାୱାର ଏଇ ନମ୍ବର ଦେଇଛି, ମୋତେ କ'ଣ ଫୋନ୍ କରୁଛ, ଯିଏ ଫୋନ୍ କରୁଛ ତା ଫଟୋଟା ଦେଲେ ମୁଁ ଦେଖିବି। ସେଥିପାଇଁ ଆମର ଗୋଟେ ଦାବି ହେଲା ଆଜ୍ଞା,
ମାନେ ଏଇ ଜିନିଷଟା ଏବେ ହେଇନି, ଦୀର୍ଘ 10-12 ବର୍ଷ ହେଲା ଆମ ଗାଁରେ ଏଇ ମାନେ କରେଣ୍ଟ ପ୍ରୋବ୍ଲେମ୍ ରହୁଛି। ଆମ ଗାଁ ଲୋକ ସବୁଠୁ ପୁରା ଶାନ୍ତଶିଷ୍ଟ, ଆମ ଗାଁରେ କୌଣସି ଅଫିସରକୁ ମିସ୍ ଏବେ କରିବାର ନାହିଁ। ଆମର ଗୋଟେ ଦାବି ହେଲା ଯେମିତି ଆମେ ଗୋଟେ କରେଣ୍ଟ ଠିକ୍ରେ ସୁବିଧାରେ ପାଇବୁ, ଆଉ ସେଇ ଯେଉଁ ଚିଣ୍ଟୁ ଆସିକି ଏଇଠି ପହଞ୍ଚିବା ଦରକାର, ଚିଣ୍ଟୁ ବାବୁ ଯେଉଁ, ତାପରେ ତାଙ୍କର ଯେଇ ଏସ୍ଟିଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଆସିବ ପହଞ୍ଚିବ ସିଏ, କିନ୍ତୁ ସେମାନେ ନ ଆସିଲା ପର୍ଯ୍ୟନ୍ତ ଆମର ଯେତିକି ଷ୍ଟାଫ୍ ଆମ ପାଖରେ ଅଛନ୍ତି ସେମାନଙ୍କୁ ଖାଇବା ପିଇବା ସବୁ ଜିନିଷ ଦିଆଯିବ, ମିସ୍ ହେବ କିଛି ହେବନି, ସେଇଟା ଆମର ଆଜ୍ଞା ଦାବି, ଆଉ କିଛି ଦାବି ନାହିଁ। ବାସନ୍ତି ପ୍ରଧାନ, ଲାଇନ୍ ତ 3-4 ଦିନ ହେଲା ଛାଡ଼ିଲେନି, ତାପରେ ରଜ ପର୍ବରେ ଆମେ ସେ କୌଣସି ଜିନିଷ କରିପାରିବୁନୁ, ଆଉ ସେଥିପାଇଁ ଲାଇନ୍ ଗାଡ଼ିକି ଅଟକେଇକି ରଖାହେଇଛି। ଲାଇନ୍ କ'ଣ ହେଲେ ଗୋଟେ ନିଷ୍ପତ୍ତି କଲେ ଲାଇନ୍ ମାନେ ଯିବେ। ନୟାଗଡ଼ ଜିଲ୍ଲାରୁ PK ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।